ଅଳ୍ପ ଟିକେ ମୁଁ ତ ପିଇବା ଲୋକ ନା ସେଇଟା ରଖିଥିଲି ନା ନା ଏଇଟା ରଖା ହେଇଛି କ'ଣ ପାଇଁ ଆପଣମାନେ ବାଦ ଅଛନ୍ତି ବାଦ ବନ୍ଦ କରୁଥିଲ ବନ୍ଦ କରୁଥିଲ ସେବେ ମୁଁ ରାନ୍ଧୁଥିଲି ମୁଁ ରାନ୍ଧୁଥିଲି ମୁଁ ରାନ୍ଧୁଥିଲି ମୋ ପେଟ ପାଇଁ ରାନ୍ଧିଥିଲି ବାଦ ହାତ ହାତ ତ ବଙ୍କା ହେଇଯାଇଛି ଆଉ କ'ଣ କେତେ ଲିଟର ରାନ୍ଧୁଥିଲ ଦିନକୁ କେତେ ଲିଟର ମଦ ବାହାରୁଥିଲା ବୋତଲ ହେଲେ ଲିଟର ହଁ ବୋତଲ 200 ଟଙ୍କା ହଁ ତମେ ନେଇକି ଯାଉ ନା ଗରା କାମରେ ଆସନ୍ତୁ କ'ଣ ନେବା ପାଇଁ ଏଠି ମୁଁ ବିକ୍ରି କରୁଥିଲି ସେମାନେ ଆସି ନେଇକି ଯାଆନ୍ତି ସେବେ ନେଇକି ଯାଉଛନ୍ତି ବାଦ ମୁଁ ଏଠି ପିଇ ଦେଉଛି ରାନ୍ଧିଲଣି ଏଠି କେତେ ବର୍ଷ ରାନ୍ଧିଲଣି 10 ବର୍ଷ ଏବେ ପୋଲିସର ଚଢ଼ଉ ହେଇନଥିଲା ପୋଲିସ ମାନେ ବାଦ ମୋତେ ନେଇଛନ୍ତି ବାଦ ଏଠି ଝାରପଡ଼ା ଜେଲ୍ ଯାଇଛି ତିନିଥର ମୁଁ ଯାଇଛି ତିନିଥର ଯାଇଛି ଆମର ସବର ସାହେବ ଯାଇଛି ସବୁ ଯାଇଛି ବାସ ମୋ ପାଇଁ ତମେ ଆସୁଛୁ କେଉଁ ପାଇଁ ବାସ ଏଇଟା ମୋତେ ନେଇଯିବା ମୁଁ ଚୋର କରିଯିବ ନା ମୋତେ ନେଇଯା ମୋ ଜିନିଷ ଭାଙ୍ଗି ଚାଲିଲ ବାଦ ମୋତେ ପଥର ନବ ସେଟା ଯା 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 ଯ